ଟୁଡୁ ହଟିଯା ବାଇ ହାତ ପକା ହାତ ବାଇ ହାତ ବାଇ ହାତ ବାଇ ହାତ ଏତଡେ କାପଟା ଦେ ଦେ ସେ ବାପ ଛୋଡ ଦେ ଛୋଡ ଦେ ଉଠ ଦେ ଦେ ଭାଇ ସେ ସେ ଭାଲି ହେଲେ ହଁ ରଖି ଦେ ଠିକ ଅଛି ଛୋଡ ଦେ ଘର ମତେ ହଁ ଆର କଣ ଯାତ ରେକର୍ଡ ବି ନେଇ ଦେ ପାଲି ଜଲ୍ଦି କର ଏଇଟା ତ ବେଷ୍ଟିଂ କଥା ନା ଦେଖ କେ ରଖି ଦେହେ ମୁଁ କହିବା ଆସି ରଖ ରଖ ହଁ ଆଚ୍ଛା ରଖ ଦେଖ ରଖ ଦେ ବାସ ବାସ ନହାଇ କେ ଚାଲ ଚାଲ ନହାଇ କପଡ଼ା ତ ପହନ କେ ଚାଲ ଯ।